ଜୟ ଜଗନ୍ନାଥ। ଭକ୍ତି ସୁଭାଷ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଣେ ଜିଜ୍ଞାସୁ ଶଙ୍କର ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଆପଣ କ'ଣ ପାଇଁ ବିଷପାନ କଲେ? ଶଙ୍କର ଭଗବାନ କହିଲେ, ହଁ, ମୁଁ ସଂସାରର ମଙ୍ଗଳ ପାଇଁ ତ ବିଷପାନ କରିଛି। ପୁଣି ଜିଜ୍ଞାସୁ ପଚାରିଲେ, ଆପଣ କ'ଣ ମନକୁ ବିଷପାନ କଲେ ନା ଦେବତାମାନେ ଆପଣଙ୍କୁ ବିଷପାନ କରିବା ପାଇଁ ବାଧ୍ୟ କରିଥିଲେ? ଶଙ୍କର ଭଗବାନ କହିଲେ, ନାଇଁ ନାଇଁ ନାଇଁ, ଦେବତାମାନେ ମୋତେ କହିଛନ୍ତି, ସେଇମାନେ ମୋତେ ଅନୁରୋଧ କଲେ ଯେ ମୁଁ ଯଦି ବିଷ ନ ପିଏ, ତାହେଲେ ସଂସାର ଆଉ ରହିବ ନାହିଁ, ବିଷମୟ ହେଇଯିବ, ଜଳିଯିବ ଏ ସଂସାର। ପୁଣି ଜିଜ୍ଞାସୁ ପଚାରିଲେ, କହିଲେ, ଆପଣଙ୍କୁ କହିଲେ ବିଷପାନ କରିବା ପାଇଁ, କାଇଁ ସେମାନେ ତ ବିଷପାନ କଲେନି? କୌଣସି ଦେବତା କାଇଁ ନିଜେ କହିଲେନି ତ ମୁଁ ବିଷପାନ କରିଦେବି ସଂସାରର ମଙ୍ଗଳ ପାଇଁ? ଟିକେ ତଟସ୍ଥ ହେଇଗଲେ, ଧ୍ୟାନସ୍ଥ ହେଇଗଲେ, ସମାଧିସ୍ଥ ହେଇଗଲେ ଶଙ୍କର ଭଗବାନ। ତାପରେ କହିଲେ, ବାସ୍ତବ କଥା ତ, ସେମାନେ ତ ବିଷପାନ କରିପାରିଥାନ୍ତେ। ତାହେଲେ ସେମାନେ ମୋ ସହିତ କପଟତା ଆଚରଣ କରିଛନ୍ତି। ଜିଜ୍ଞାସୁ ପଚାରିଲେ, କହିଲେ, ଆପଣଙ୍କୁ ବିଷପାନ କରିବା ପାଇଁ କହିଲେ, ସେମାନେ କପଟ ଆଚରଣ କଲେ, କପଟତା ଆଚରଣ କଲେ, କିନ୍ତୁ ଫଳ କ'ଣ ପାଇଲେ ସେମାନେ? କିଛି ତ ପାଇଲେନି। ହସିଦେଲେ ଶଙ୍କର ଭଗବାନ। କହିଲେ, ଆରେ ଟିକେ ଦେଖ, ଦ୍ୱାପର ଯୁଗକୁ ଦେଖ। ପୁତନା ଯେତେବେଳେ ବାଳକ, ବାଲ କୃଷ୍ଣ ବା କୃଷ୍ଣ ଯେତେବେଳେ ବାଳକ ହେଇଥିଲେ, ଛୋଟ ହେଇଥିଲେ, ଛୋଟ ପିଲା ହେଇଥିଲେ, ସେତେବେଳେ ବିଷ କ୍ଷୀର ଦେଇ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ବା ଆସିଥିଲେ କିଏ ନା ପୁତନା। ଭଗବାନ କୃଷ୍ଣଙ୍କୁ ମାରିବା ପୂର୍ବରୁ ପୁତନା ଅନେକ ଗୋପ ବାଳକଙ୍କୁ ସେହି ବିଷ କ୍ଷୀର ପାନ କରାଇ ସେମାନଙ୍କୁ ମାରି ଦେଇଥିଲେ। ତାହେଲେ ଏଇ ଗୋପ ବାଳକ ମାନେ କିଏ? ସେଇ ଦେବତା ମାନେ, ଯୋଉ ଦେବତା ମାନେ କପଟତା ଆଚରଣ କରି ମତେ ବିଷ ପାନ କରେଇଥିଲେ, ଆଜି ସେମାନେ ସେଇ ପୁତନାର ବିଷ କ୍ଷୀର ପାନ କରି ମୃତ୍ୟୁ ମରଣ କରିଛନ୍ତି। ତେଣୁ ନିଶ୍ଚିତ ରୂପେ କର୍ମ ଫଳ ଅଛି। ଯିଏ ଯୋଉ କର୍ମ କରିଛି, ତାର ଫଳ ସେ ନିଶ୍ଚିତ ପାଇଛି। ଯାହା ଆମ ଭାଗବତ କୁହନ୍ତି, କାହାକୁ କିଛି ମୁଁ ଦିଏ ନାହିଁ, କର୍ମ ଫଳ ହିଁ ଦେଇଥାଏ। ଗୀତା ମଧ୍ୟ ସେଇ କଥା କୁହନ୍ତି, କେବଳ କର୍ମ ଅନୁସାରେ ଫଳ ବା ଯିଏ ଯୋଉ କର୍ମ କରିବ, ସେ ସେଇ ଫଳ ପାଇବ। ଯିଏ ଯୋଉଭଳି କର୍ମ କରି ଚାଲିଛି, ତା ପାଇଁ ସେଇଭଳି ରାସ୍ତା ତିଆରି ହେଇଛି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ତେଣୁ ଆମେ ନିଶ୍ଚିତ ରୂପେ ସତ୍କର୍ମ କରିବା ଏବଂ ଆମେ ସତ୍ ବାଟରେ ଯିବା, ଦେଖିବା ନିଶ୍ଚିତ ଆମ ଜୀବନକୁ ଆମେ ସାର୍ଥକ କରିପାରିବା। ରହୁଛି, ଜୟ ଜଗନ୍ନାଥ।